ଏଠି ଜମ୍ଫର ବନ୍ଧା ହେଇଛି। ଆଉ ସେ ଜମ୍ଫରରୁ ଜଣେ ପୋଲିସ ଅଫିସର, ମାନେ ବିଶ୍ୱପ୍ରକାଶ ପଟ୍ଟନାୟକ, ତା ଭାଇ ସବୁ କାମ କରାଉଛି। ଏଗୁଡ଼ା ସବୁ ଏସବୁ କାମ ହେଉଛି। ଜମ୍ଫର ବାନ୍ଧିକିରି ଏଠି କରେଣ୍ଟ ନେଉଛି। ଯଦି ଏ ଜାଗାରେ ସାଧାରଣ ମଣିଷ ହେଇଥାନ୍ତେ, ଏତେବେଳକୁ ବିଦ୍ୟୁତ ବିଭାଗ ଆଉ ପୋଲିସ ଆରେଷ୍ଟ କରିକିରି ତାଙ୍କୁ ଜେଲ୍ ପଠାଇ ସାରନ୍ତାଣି। କିନ୍ତୁ ଏଠି ତାକୁ କିଛି, ଏଠି କାମ କରୁଛନ୍ତି, ବୋରିଂ ଚାଲିଛି ସିଆଡ଼େ। ଯଦି ସାଧାରଣ ମଣିଷ ହେଇଥାନ୍ତା, ତାପରେ ବିପଦ ପକାଇ ସାରନ୍ତାଣି, ଜୋରିମାନା ଆଦାୟ କରିକି ତାକୁ ଆରେଷ୍ଟ କରିକିରି ଜେଲ୍ ପଠାଇ ସାରନ୍ତାଣି। କିନ୍ତୁ ଇଏ ପୋଲିସ ବାଲା ଏବେ ରିଟାୟାର୍ଡ଼ ହେଇଛି, ପୋଲିସ ସହାୟତାରେ ରିଟାୟାର୍ଡ଼ ହେଇଛି। ସମସ୍ତେ ଜାଣିଛନ୍ତି, ଇଏ ଜମ୍ଫର ପକଉ ବନ୍ଧା ହେଇଛି ଏଠି। କଟି ପିସ୍ତାରେ ଯୋଡ଼ା ହେଇକି ନକଲି ପଟା ଉପରେ ଖଦି ଉଦ୍ୟୋଗକୁ ଦିଆହେଇଛି କରେଣ୍ଟ। ଏଠି ଏଇ ହୁକ ପକେଇକିରି ସେ କାମ କରୁଛି। ସାମ୍ବାଦିକମାନେ ସବୁ ଜାଣିଛନ୍ତି, ପଇସା ଆଦାୟ କରୁଛନ୍ତି, ପୋଲିସ ପଇସା ଆଦାୟ କରୁଛନ୍ତି। ଏଥିରେ ସରପଞ୍ଚ ଆଉ ଏମଏଲଏ ସବୁ କାମ ଏତିକ କରାଉଛନ୍ତି। ଆଉ ନିରୀହ ଲୋକ ଉପରେ ବିପଦ ପକେଇକିରି ଏମାନେ ଭଲ ଫାଇଦା ଉଠାଉଛନ୍ତି। ତୁରନ୍ତ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଏଇ ବିଦ୍ୟୁତ ବିଭାଗ, ପୋଲିସ ଆଉ ଓଡ଼ିଶା ସରକାର ବିରୋଧରେ ମାନେ ସ୍ୱର ଉତ୍ତୋଳନ କର।